ଅଧିକାଂଶ ଲୋକ ଏଥିପାଇଁ ଲାଇଫରେ ପଛରେ ରହିଯାଉଛନ୍ତି, ଲାଇଫରେ କିଛି ବଡ଼ କରିପାରୁନାହାନ୍ତି, କାହିଁକି ନା ସେମାନେ ଫାଷ୍ଟ ଦେଖନ୍ତି ଲୋକ କ'ଣ କହିବେ। ଆରେ ଭାଇ, ଲୋକମାନଙ୍କ କାମ ହେଉଛି କହିବା। ତମେ ଭଲ କର କି ଖରାପ କର, ସେମାନେ କହିବେ ହିଁ କହିବେ। ଲୋକ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ସେମାନେ ଆମ ଲାଇଫରେ କିଛି ବି ନୁହଁ। ଆଜି ଯଦି ତମ ପାଖରେ ସବୁ କିଛି ଅଛି, ତ ଏ ଦୁନିଆ, ସାଇ ପଡ଼ିଶା, ସାଙ୍ଗସାଥି ସମସ୍ତେ ତମ ପାଖରେ ରହିବେ। ଆଉ ଯେତେବେଳେ ତମ ପାଖରେ କିଛି ନଥିବ, ଏମାନେ ଦୂରେଇ ଯିବେ। ଏ ଦୁନିଆ ହେଉଛି ମତଲବୀ ଆଉ ଏଠିକାର ଲୋକ ହେଉଛନ୍ତି ସ୍ୱାର୍ଥପର। ତମେ ସେମାନଙ୍କୁ ସବୁ ସିଚୁଏସନରେ ହେଲ୍ପ କରିଥିବ, ସେମାନଙ୍କ ଦରକାର ବେଳେ ତମେ ଟଙ୍କା ଦେଇଥିବ, ଆଉ ଯେତେବେଳେ ତମ ପାଳି ଆସିବ, ସେମାନେ ତମ କଲ୍ ବି ରିସିଭ୍ କରିବେନି। ଫ୍ରି ଥାଇକି ବି ସେମାନେ କହିବେ ବିଜି ଅଛି। ଟଙ୍କା ଥାଇକି ବି ସେମାନେ କହିବେ ପାଖରେ ନାହିଁ, ଥିଲେ ନିଶ୍ଚୟ ଦେଇଥାନ୍ତି। ଏ ଦୁନିଆ ହେଉଛି ମତଲବୀ ଆଉ ଏଠିକାର ଲୋକ ସମସ୍ତେ ସ୍ୱାର୍ଥପର। ନିଜ ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ତମ ସାଥିରେ ରହିବେ, ଆଉ ପରେ ତୁ କିଏ ମୁଁ ଜାଣିନି। ସେଥିପାଇଁ ଲୋକଙ୍କ କଥା ନ ଭାବିକି ନିଜ କଥା ଦେଖ। ତମେ ଏଠି ନ ଖାଇ ନ ପିଇ ମରିଗଲେ ବି କାହାକୁ ଫରକ ପଡ଼ିବନି। ମରିଗଲା ପରେ ଅଳ୍ପ ସମୟ ପାଇଁ କାନ୍ଦିବେ, ତାପରେ ଷ୍ଟାଟସ୍ ଦେବେ ମିସ୍ you, ଆଉ ତାପରେ ଭୋଜି କଥା ଦେଖିବେ, ତମକୁ ସମସ୍ତେ ଭୁଲିଯିବେ। ଏମିତିକି ତମ ସାଙ୍ଗସାଥି ଭୋଜିରେ କ'ଣ କ'ଣ ଆଇଟମ୍ ହେଇଛି, ସେଇଟା ଦେଖିବେ। ଏ ଦୁନିଆ ହେଉଛି ମତଲବୀ ଆଉ ଏଠିକାର ଲୋକ ସ୍ୱାର୍ଥପର। ସେଥିପାଇଁ ଲୋକଙ୍କ କଥା ନ ଭାବିକି ନିଜ ସ୍ୱପ୍ନ ପୁରା କରିବାରେ ଲାଗିପଡ଼। ନିଜ ସ୍ୱପ୍ନ ପାଇଁ ଯାହା ଯାହା ଦରକାର ତାହା କର, କଠିନ ପରିଶ୍ରମ କର। ଲୋକ ପାଗଳ କହିବେ କୁହନ୍ତୁ, ତଥାପି ତମକୁ ଫରକ ନ ପଡ଼ିବାର ଅଛି। ଆଉ ଯେବେ ତମେ ସକ୍ସେସ୍ ହେଇଯିବ, ଏହି ଲୋକ ହିଁ କହିବେ ପିଲାଟା ବହୁତ ପରିଶ୍ରମ କରୁଥିଲା। ଏ ଦୁନିଆ ହେଉଛି ମତଲବୀ ସାଙ୍ଗମାନେ, ଆଉ ଏଠିକାର ଲୋକ ସମସ୍ତେ ସ୍ୱାର୍ଥପର। ଆଉ ଏବେ ବି ଯଦି ତମକୁ ଲୋକଙ୍କ କଥା ଭାବିବାର ଅଛି, ତାହେଲେ ନିଜ ସ୍ୱପ୍ନକୁ ଭୁଲି ଯାଅ। ତମକୁ ଏବେ କ'ଣ କରିବାର ଅଛି, କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।